ଫ୍ରେଣ୍ଡସ୍, ମୋ ବଡ଼ ଭାଇ, ମୋ ବଡ଼ ବାପାଙ୍କ ପୁଅ, ବଡ଼ ଭାଇ ଯିଏ, ସେ ଏକ୍ସପାୟାର୍ଡ କରିଗଲେ ଆଜି। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ଭଲରେ ଥିବେ, ବଟ୍ ମୁଁ ଭଲରେ ନାହିଁ। ମୋ ଆମ ମାନେ ଆମ ଫ୍ୟାମିଲିରେ ଗୋଟେ ଇନସିଡେଣ୍ଟ ଘଟିଗଲା। ମୋ ଆପଣମାନେ ତ ଟାଇଟଲ୍, ଥମ୍ବନେଲ୍ ଦେଇକି ଅଲରେଡ଼ି ଜାଣିସାରିବେନି। ମୋ ବଡ଼ ବାପାଙ୍କ ପୁଅ, ମୋ ଭାଇ ଯିଏ ଏବେ, ସେ ଏକ୍ସପାୟାର୍ଡ଼ କରିଗଲେ। ତ ଏବେ ଘରେ ବହୁତ ଦୁଃଖର ମାନେ ମାହୋଲ ଚାଲିଛି। ଆପଣମାନଙ୍କୁ କ'ଣ କହିବି? ସମସ୍ତେ ବହୁତ ବ୍ୟସ୍ତ ଭିତରେ ଅଛନ୍ତି। ସମସ୍ତେ ଯାଇଛନ୍ତି ବଡ଼ବାପାଙ୍କ ଘରକୁ। ବାପା, ମା, ଭାଇ ସମସ୍ତେ ପଳେଇଛନ୍ତି। ମୁଁ ଏବେ ଘରେ ଏକା ଅଛି। ଆପଣମାନେ ତ, ମୁଁ ଭାବିଲି ଆପଣମାନେ ତ ମୋ ଫ୍ୟାମିଲି ମେମ୍ବର୍ସଙ୍କ ଭଳିଆ, ତ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଏବେ କ'ଣ କରିମି ତା ଭିତରେ? ଫ୍ରେଣ୍ଡସ୍, ଜାଣିଛନ୍ତି, ଏତେ ଦୁଃଖ ଭିତରେ ବି ଟିକେ ଜଷ୍ଟ ଖୁସି ମୁଁ ହେଲି, କାରଣ ମୋ ପାଖକୁ ମୋର ଆଉ ଦୁଇ ଜଣ ଫ୍ରେଣ୍ଡସ୍ ଆସିଲେ, ଯେଉଁଟାକି ମୁଁ ଏ ୱାର୍ଲଡ଼କୁ ମୁଁ ସେମାନଙ୍କୁ ସ୍ୱାଗତ କଲି, କରିକି ଆଣିଲି, ମୁଁ ନିଜେ ଆଣିଲି। ତ ସେଇଟା ଜଷ୍ଟ ଟିକେ ଖୁସି ଲାଗୁଛି। ନହେଲେ ଦୁଃଖ ଆଗରେ ଖୁସି କିଛି ବି ନୁହେଁ, କାରଣ ବଡ଼ ଭାଇ ଯିଏ, ସେ ଛାଡ଼ିକି ପଳେଇଲେ ନା। ଫିର୍ ବି ଆପଣମାନେ ଯେହେତୁ ମୋ ଫ୍ୟାମିଲି ମେମ୍ବର୍ସ, ମୁଁ ଭାବିଲି ଆପଣମାନଙ୍କୁ ମୁଁ ସବୁକିଛି ସେୟାର କରିବି। ତ ଘରେ ତ ଏବେ କେହି ନାହାନ୍ତି। ଟେନସନ୍ରେ ଥିଲି, ଏକା ଏକା ବସିକି କାନ୍ଦୁଥିଲି। ଭାବିଲି ଆପଣମାନଙ୍କ ସହିତ କଥା ହେଲେ ଟିକେ ରିଲାକ୍ସ ଲାଗିବ, ମୋତେ ଟିକେ ଭଲ ଲାଗିବ। ତ ସେଥିଲାଗି ମୁଁ ଏତେ ଦୁଃଖ, ମାନେ ଦୁଃଖ ଥିଲା ବେଳେ ବି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ ଚାହିଁଲି। ଏବେ ଘର ଫର ପୋଛାପୋଛି କରିକି ଧୁଆ ଧୁଇ କରିବି। ହଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୋ ଯେଉଁ ନୂଆ ଫ୍ରେଣ୍ଡ ଆସିଥିଲେ, ମୁଁ ଯାହାକୁ ୱାର୍ଲଡ଼କୁ welcome କଲି ନିଜ ହାତରେ, ସେମାନଙ୍କ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଦୁଇ ଜଣ। ଆଜା। ଦେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଜାଣିଛନ୍ତି ମୁଁ ଏମାନଙ୍କ ନାଁ କ'ଣ ଦେଇଛି? ଫ୍ରେଣ୍ଡ ଦୁଇ ଜଣଙ୍କ ନାଁ, ଆ ନାଁ ହେଲା ଗୁଡୁ, ଆ ନାଁ ହେଲା ଗୁଡି। ଇଏ ହେଉଛି ମୋ ଗୁଡୁ, ଇଏ ହେଉଛି ମୋ ଗୁଡି। ଦେଖନ୍ତୁ ମୋ ଗୁଡିକି, ମୋ ଗୁଡୁ, ଗୁଡି। ଏଇମାନଙ୍କୁ ମୁଁ ଆଜି କ'ଣ କଲି? ୱାର୍ଲଡ଼କୁ ଆଣିଲି ନିଜ ହାତରେ। ଦେଖିଲେ ଫ୍ରେଣ୍ଡସ୍, ଏମାନଙ୍କୁ ଦେଖିକି ମୋତେ ଜଷ୍ଟ ଟିକେ ଖୁସି ଲାଗୁଛି। କ'ଣ କରିବି? ଆପଣମାନେ ତ ଜାଣିଛନ୍ତି, ଏମାନେ ହେଉଛନ୍ତି ମୋର ସବୁବେଳେ ଏକାପଣର ସାଥୀ ବା ଖୁସି। ମୁଁ ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମୁଁ କହିଥିଲି କି ଏମାନଙ୍କ ସହିତ ମୁଁ ଏକା ଥିଲାବେଳେ ଟାଇମ୍ ସ୍ପେଣ୍ଡ କରେ। ତ ଆଜି ବି ଏ ଦୁଃଖ ସମୟରେ ବି ଆଜି ଏମାନେ ଆସିଛନ୍ତି। ଏମାନେ ଆସିଛନ୍ତି, ମୁଁ ଏମାନଙ୍କ ସହିତ ଟିକେ ଲାଗୁଛି, ଟିକେ ଇଏ କରୁଛି, ଟିକେ ମାଇଣ୍ଡଟା ଭଲ ରହିବ ବୋଲି। ଦୁଃଖ ତ ଯିବନି ନା, କଷ୍ଟଟା ବି ଯିବନି। ଯେଉଁ କଷ୍ଟଟା ଆସିଛି, ଭଗବାନ କାହିଁକି ଏତେ ଦୁଃଖ କଷ୍ଟ ଦିଅନ୍ତି, ମୁଁ ନିଜେ ବି ଜାଣିପାରୁନି। କ'ଣ କହିବି? ଭାଇ ଖାଇ ପିଇକି ରାତିରେ ଶୋଇଲେ, ହେଲେ ରାତି 2ଟାରେ ତାଙ୍କର ଏମିତି, କ'ଣ କହିବି? ଭଗବାନଙ୍କର କ'ଣ ଇଚ୍ଛା, ମୁଁ ତ ଭଗବାନଙ୍କର ଇଚ୍ଛାକୁ, ତାଙ୍କ ନିଷ୍ପତ୍ତିକି ବଦଳାଇ ପାରିବିନି। ତାଙ୍କର କ'ଣ ଇଚ୍ଛା ଅଛି, ମୁଁ ବି ଜାଣିନି। ଦେଖନ୍ତୁ, ଏଇ ଦୁଇ ଜଣ ଆସିକି ମୋତେ ଟିକେ ଶାନ୍ତି ଦେଇଛନ୍ତି, ଟିକେ ଖୁସି ଦେଇଛନ୍ତି। ସେମାନଙ୍କ ନାଁ ଯଦି ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ୟେସ୍ କିମ୍ବା ନୋ ମୋତେ ଲେଖିକି ଜଣାଇବେ। ଜଣଙ୍କ ନାଁ ଗୁଡି, ଜଣଙ୍କ ନାଁ ଗୁଡୁ। ଚାଲନ୍ତୁ ଫ୍ରେଣ୍ଡସ୍, ଘରେ ତ କେହି ନାହାନ୍ତି, ମୋତେ ସବୁ କାମ ଏଇଗୁଡ଼ା ନିଜେ କରିବାକୁ ପଡ଼ୁଛି ଆଜି। ତ ଏଠି ଦେଖନ୍ତୁ, ମୁଁ ଏଠି ବାସନ ସବୁ, ଯେତିକ ଘରେ ଥିଲା ବାସନ ସବୁ, ମୁଁ ଏ ବାସନ ସବୁ ଏଠି ଭେଦେଇ ଦେଇଛି, ଧୋଇ ଧାଇକି ନେଇକି ରଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ବାସନ। ଦେଖିଲେ ଫ୍ରେଣ୍ଡସ୍, ଏବେ ମୁଁ ଏଠି କାମ କରିବି ଆଉ କ'ଣ କରିବି? ଘରେ ତ କେହି ନାହାନ୍ତି, ମୋତେ ସବୁ କିଛି କରିବାକୁ ପଡ଼ିବ। ମା ବହୁତ ଟେନସନ୍ରେ, ବାପା ମା ବହୁତ ଟେନସନ୍ରେ ଅଛନ୍ତି, ତ ମୋତେ ହିଁ କରିବାକୁ ପଡ଼ିବ। ଭଗବାନଙ୍କୁ ଡାକୁଛି ଏମିତି ଦୁଃଖ କାହାକୁ ନ ଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଯାଉଛି ବାସନ ଫାସନ ସବୁ ଧୋଇକି ରଖିଦେବି। ଆଉ କ'ଣ କରିବି? ଧୋଇକି ରଖି ଦେଇକି ତାପରେ ଭାଇକି ବି ଏବେ ନେଇନାହାନ୍ତି ତ। ତାଙ୍କ ପୁଅ ପଳେଇଥିଲେ ହାଇଦ୍ରାବାଦ। ହାଇଦ୍ରାବାଦରୁ ରାତି 2ଟାରେ ତାଙ୍କୁ କଲ୍ ଯାଇଥିଲା, ତ ସେ ଆସୁଛନ୍ତି। ଆସିଲା ପରେ ତାଙ୍କୁ ନେଇକି ଯିବେ, ଭାଇଙ୍କୁ ନେଇକି ଯିବେ। ତ ବୋଧେ 4ଟା 5ଟା ହେଇଯାଇପାରେ ଭାଇଙ୍କୁ ନେଇକି ଯାଉ ଯାଉ। ଏପର୍ଯ୍ୟନ୍ତ ବି ଆମେ ଗାଧେଇନୁ କି କିଛି ବି ଖାଇନୁ, କିଛି କରିନୁ। ଘରେ ତ କେହି ନାହାନ୍ତି, ପଳେଇଛନ୍ତି। ଆଉ ତ କ'ଣ କରିବି? ଏଗୁଡ଼ା ସବୁ ଧୋଇ ଧାଇକି ରଖିଦେବି। କ'ଣ କହିବି ଫ୍ରେଣ୍ଡସ୍? ମୋତେ କିଛି ବି କହିବାକୁ ମାନେ କହିପାରୁନି ମୁଁ କିଛି। ମାନେ ଆପଣମାନଙ୍କ ସହିତ ଟିକେ କଥା ହେଉଛି ବୋଲି ଟିକେ ଭଲ ଲାଗୁଛି, ଟିକେ ହସି ଦେଉଛି କି କଥା ହେଉଛି। ହେଲେ କଷ୍ଟଟା ଏଇଠି ଅଛି। ଆପଣମାନେ ଜାଣିପାରୁଥିବେ କେତେ କଷ୍ଟ ହୁଏ। ଆପଣମାନେ ତ ଫ୍ରେଣ୍ଡସ୍ ଜାଣିଛନ୍ତି, ଗୋଟେ ଫ୍ୟାମିଲି ମେମ୍ବର୍ସଙ୍କ କିମ୍ବା ଗୋଟେ ରିଲେଟିଭ୍ କି କେହି ବି ହୁଅନ୍ତୁ, ଏମିତି ଗୋଟେ ଘଟଣା ଘଟିଲେ କେତେ ମାତ୍ରାରେ କଷ୍ଟ ହୁଏ, କେତେ କ'ଣ କହିବି। ଯାହା ଭଗବାନଙ୍କର ଇଚ୍ଛା। ଚାଲନ୍ତୁ ଫ୍ରେଣ୍ଡସ୍, ଏ ବାସନ ଗୁଡ଼ା ଏବେ ଧୋଇଦେବା। ଚାଲନ୍ତୁ, ଆଉ କ'ଣ କରିବୁ? ଆପଣମାନଙ୍କ ସହିତ ଟିକେ କଥା ହେଇ ହେଇକି କାମ ଟିକେ କରିଦେବି। ଆଉ କିଛି ବି ଖିଆ ହେଇନି। କ'ଣ ଖାଇବ? ଖାଇବାକୁ ବି ଇଚ୍ଛା ହେଉନି ଫ୍ରେଣ୍ଡସ୍। ଏବେ ମୁଁ ରହୁଛି, ଆଉ ବେଶୀ କିଛି ଆପଣମାନଙ୍କୁ ମୁଁ ସେୟାର କରିପାରିବିନି। ଏବେ ମୁଁ ରଖୁଛି ଫ୍ରେଣ୍ଡସ୍। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ମୁଁ ରଖୁଛି ଫ୍ରେଣ୍ଡସ୍, ବାଏ। ମୁଁ ଏଇଠୁ ବ୍ଲଗ୍ ଏଇଠୁ ଏଣ୍ଡ କରୁଛି ଭିଡ଼ିଓଟାକୁ। ଯଦି ବି ଏ ଭିଡ଼ିଓ ମାଧ୍ୟମରେ ମୁଁ କିଛି ଭୁଲ କହିଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ।